ଓମ୍ ଶାନ୍ତି ଆଜିର ମୁରଲୀ ତାରିଖ ହେଉଛି ନଭେମ୍ବର ତିନି ତାରିଖ ଦୁଇହଜାର ଏକୋଇଶ ମସିହା ପ୍ରାତଃ ମୁରଲୀ ବାବଦଦା ମଧୁବନ ବାବା କହୁଛନ୍ତି ମିଠି ପଛେ ସକାଳୁ ସକାଳୁ ଉଠି ଶିବବାବାଙ୍କୁ ଗୁଡ଼୍ ମର୍ଣ୍ଣିଂ ନିଶ୍ଚିନ୍ତ କର ଉଠିବା ମାତ୍ରେ ହିଁ ଶିବବାବାଙ୍କର ସ୍ମୃତି ଆସୁ କୌଣସି ଦେହଧାରୀଙ୍କର ସ୍ମୃତି ନ ଆସୁ ବା ନୁହେଁ ପ୍ରଶ୍ନ ରହିଛି କେଉଁ ପ୍ରକାରର କଣ୍ଟ୍ରାକ୍ଟ ଅର୍ଥାତ୍ ଠିକା ଏକମାତ୍ର ବାବା ବିନା ଆଉ କେହି ନେଇପାରିବେ ନାହିଁ ଉତ୍ତରରେ ବାବା ବୁଝାଉଛନ୍ତି ପବିତ୍ର ଦୁନିଆ ନିର୍ମାଣ କରିବାର ଠିକା ଏକମାତ୍ର ଶିବ ବାବା ହିଁ କରିପାରିବେ ବା ଶିବ ବାବାଙ୍କର ଅଟେ ଏହି ଠିକା ଆଉ କେହି କରିପାରିବେ ନାହିଁ ସନ୍ନ୍ୟାସୀମାନେ ନିଜେ ପବିତ୍ର ହୋଇ ନିଶ୍ଚିତ ଭାବରେ ଏହି ଦୁନିଆକୁ ସ୍ଥିର

ବର୍ତ୍ତମାନ ଆମେ ମୂଲ୍ୟର ଅନ୍ତିମ ପର୍ଯ୍ୟାୟ ପାଇଁ ପର୍ଯ୍ୟାୟକୁ ଯିବା ତେଣୁ ବାବା କହୁଛନ୍ତି ମିଠି ମିଠେ ଶିଖିଲେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କ ନମସ୍ତେ ଆମ ସମସ୍ତ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆମର ଆତ୍ମିକ ପିତାଙ୍କୁ ବାପଦାଦାଙ୍କୁ ନମସ୍ତେ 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 ଧାରଣା ପାଇଁ ମୁଖ୍ୟ ସାର କଥା ହେଇଛି ଏକ ନମ୍ବର ପଏଣ୍ଟ ବାବା କହୁଛନ୍ତି ଭଲ ଭାବରେ ସେବା କରି ଭଲ ଭାବରେ ସେବା କରିବା ସହିତ ମନ ପ୍ରାଣ ଲଗାଇ ବାବାଙ୍କୁ ମନେ ପକାଇବା ପାଇଁ ହେବ ସକାଳୁ ଉଠିବା ମାତ୍ରେ ହିଁ ଅତି ସ୍ନେହରେ କହିବାକୁ ହେବ ବାବା ଗୁଡ଼୍ ମର୍ଣ୍ଣିଂ କର୍ମ କରିବା ସମୟରେ ମଧ୍ୟ ଯୋଗର ଅଭ୍ୟାସ କରିବା ପାଇଁ ହେବ କୌଣସି ଦେହଧାରୀର ନାମ ରୂପରେ ଆକର୍ଷିତ ହେବାର ନାହିଁ ବା ହେବା ଉଚିତ୍ ନୁହେଁ ସର୍ବଦା ଜ୍ଞାନର ଚିନ୍ତନରେ ରହିବାର ଅଛି ବ୍ୟର୍ଥ କଥାବାର୍ତ୍ତା କରିବାର ନାହିଁ ବରଦାନ ବାବା କହୁଛନ୍ତି ବିକଳ ହେଉଥିବା ଭିଗାରୀ ଅର୍ଥାତ୍ ତୁଷାର୍ଥ ଆତ୍ମାମାନଙ୍କର ତୃଷ ନିବାରଣ କରି ସର୍ବସମ୍ପତ୍ତିରେ ସମ୍ପନ୍ନ ହୁଅ ବାବା ବରଦାନକୁ ବିସ୍ତାର ରୂପରେ ବୁଝାଉଛନ୍ତି ଯେପରି ବୁଡ଼ି ଯାଉଥିବା ଆତ୍ମା କୁଟାକ୍ଷ ସାହାରା ମନେ କରିଥାଏ ସେହିପରି ଏହି ଦୁନିଆରେ ମଧ୍ୟ କୌଣସି ଗୋଟିଏ ବଡ଼ ଦୁଃଖର ଢେଉ ଆସିଗଲେ ଦେଖିବ ଅନେକ ଲୋକ ଅନେକ ସୁଖଶାନ୍ତିର ଭିକାରୀ ଆତ୍ମାମାନେ ବିକଳ ହୋଇ ତୁମମାନଙ୍କ ନିକଟକୁ ଆସିବେ ଏହିଭଳି ତୁଷାର ତୃଷାର୍ଥ ଆତ୍ମାମାନଙ୍କର ତୃଷାକୁ ନିବାରଣ କରିବା ପାଇଁ ନିଜକୁ ଅତୀନ୍ଦ୍ରିୟ ସୁଖ ଏବଂ ସର୍ବଶକ୍ତିରେ ତଥା ସର୍ବସମ୍ପତ୍ତିରେ ଭରପୁର କର ତୁମ ନିକଟରେ ସର୍ବସମ୍ପତ୍ତି ଏତେ ମାତ୍ରାରେ ଜମା ହୋଇ ରହିଥାଉ ଯାହାକି ନିଜର ସ୍ଥିତି ମଧ୍ୟ କାୟମ ରହିବ ଏବଂ ଅନ୍ୟ ଆତ୍ମାଙ୍କୁ ମଧ୍ୟ ସମ୍ପନ୍ନ କରିପାରିବ ଆଜିର ସ୍ଲୋଗାନ ରହିଛି ଯଦି କଲ୍ୟାଣର ଭାବନା ରଖି ଶିକ୍ଷା ଦେବେ ତେବେ ଶିକ୍ଷାଗୁଡ଼ିକ ହୃଦୟ ସ୍ପର୍ଶୀ ହୋଇପାରିବ ଯଦି କଲ୍ୟାଣର ଭାବନା ରଖି ଶିକ୍ଷା ଦେବେ ତେବେ ଶିକ୍ଷାଗୁଡ଼ିକ ହୃଦୟସ୍ପର୍ଶୀ ହୋଇପାରିବ